हाय फ्रेंड्स, फाइनली एक्साइज कांस्टेबल ऑल डिस्ट्रिक्ट रो डाटा कलेक्ट करिकी ए वीडियो रे आपनको आज मु कहि देबी। तो देखंतु ए वीडियो रे फर्स्ट राउंड रे मेल एंड फीमेल केते क्वालिफाई करले, सेकंड राउंड रे मेल एंड फीमेल एंड थर्ड राउंड रे मेल एंड फीमेल, एमती टोटल करिकी मु हेडिंग करिकी एथरे मु टोटल बनाई आनिछि। तो देखंतु ए वीडियो रे मु आपनको केवल कहिबी थर्ड राउंड के क्वालिफाई गले आउ टोटल के क्वालिफाई गले एटा आपन जानार अछि। आ फाइनली टोटल केते मेल क्वालिफाई करछन, फीमेल केते क्वालिफाई करछन, आ ग्रैंड टोटल केते करछन, आ मेल केते फीमेल केते, ए सब कहबी। आ रहला या भितर जो किछि जिनस छै, ट्विस्ट जिनस किछि किछि गुटे माने जानना वाले जिनस, से विषय में आपन कहबी। तो वीडियो टी यदि फर्स्ट टू लास्ट जान देखिबे तो आपन पे बेटर हबो। ओके, देखंतु आपन डायरेक्ट नहीं जाऊँगी ग्रांड टोटाल, आप फास्ट रू जाने दूँ के पिला क्वालिफाई कर। देखो ये है टोटल फाइनल लिस्ट, 741 जन टोटल क्वालिफाई कर ऑल ओडिशा रे, 741 जन मेल एंड फीमेल। तो से मेल कर 688 जन एंड फीमेल कर 53 जन, माने एटा टोटल तीन टा राउंड मिसेगी एटा है। ओके, 688 मेल, 53 हेला फीमेल, 53 रे फीमेल कर पोस्ट अच्छी 160, बट 53 क्वालिफाई कर। ओके, 53 आमर क्वालिफाई कर। आ रहा आमर 107 पोस्ट। ओके, 107 पोस्ट रहा, तो 107 पोस्ट किए ने आमर मेल ने, यहाँ मुझे अलरेडी आगर कही। तो यहाँ भी देखते गोटे प्रूफ सहित आज गोटे वीडियो अपलोड करी कल, जो रिसेंटली आम OSSC सब इन्स्पेक्टर ऑफ एक्साइज रिजल्ट बाहर से जे आम मेल फीमेल को पोस्ट नहीं ऑफिशियली वीडियो सह आलोचना करी। तो यहाँ भी आप जान रखु, तो ये पोस्ट रहा फीमेल कर, यहाँ मेल मैंने नहीं पारे 107 मानने बाकी रहा आम फर्स्ट राउंड सेकेंड राउंड अफ टू सेकेंड राउंड पर्यंत जो पिला क्वालिफाई करते। ओके, तो से जो क्वालिफाई करते बाद रहा आमर पाइबे आमर के 107 जन रहा आमर, जो 107 पोस्ट रहा आमर फीमेल को बढ़ुसी। ओके, किंतु फीमेल को 107 पोस्ट मैं 107 पाइबे कि, किंतु कहीं हाथ ऑलरेडी सेकेंड राउंड कैंडिडेट भी किसी बुक करदे थे, मैं बुक मैंने से जिन से मैंने अलरेडी से भाई डिजर्व कर पोस्ट बुक करने। ओके, तो देखो ये आप जानले 741 क्वालिफाई टोटल ऑल ओडिशा रे, 53 फीमेल एंड 688 हेले मेल, आपन डायरेक्ट फास्ट रू कहीदेली। तो तापर देखिए आम कौ डिस्ट्रिक्ट के थर्ड राउंड रे क्वालिफाई कले एंड टोटल ग्रांड टोटल के क्वालिफाई कले। ओके, तो ये पॉइंटा मुझे आपको फास्ट रू आगे कहीदेली कहीं ना पचर गोटे सस्पेन्स रखिकी कले जिनसा ठीक हेनी, सो मुझे फास्ट रू आप डायरेक्ट क्लीयर करदेली एतिक हेले क्वालिफाई कर। तो देखो ये 52 क्वालिफाई कले फीमेल, यहाँ देखो सेकेंड राउंड पर्यटन 52 जन क्वालिफाई करते फीमेल एंड सेकेंड राउंड पर्यटन 274 जन करते मेल क्वालिफाई। ओके, 417 क्वालिफाई कले मेल थर्ड राउंड, 417 जन मेल बॉयज क्वालिफाई कले थर्ड राउंड, आज जड़े फीमेल कले क्वालिफाई थर्ड राउंड। देखो थर्ड राउंड कौ फीमेल को मानने ना कह बट ये जो जड़े फीमेल रही है ये बालेश्वर डिस्ट्रिक्टर जहाँ कि फर्म अप्लाई कर टे मिस्टेक करदे, सो कहीं से माने फीमेल जगह मेल एंट्री करदे, सो तर आडमिट कार्ड टी थर्ड राउंड आसी फिजिकाल क्वालिफाई कर। ओके, तापर देखु ये 323 जन अफ टू सेकेंड राउंड पर्यटन 323 जन माने मेल एंड फीमेल क्वालिफाई करते 323 जन, 323 जन जब क्वालिफाई करते आमर थी पोस्ट के 392 पोस्ट थिला। ओके, 392 थिला आमर ये के 69 पोस्ट बढ़ुला। ओके, 69 पोस्ट आमर बढ़ुला, तो जो बर्तमान जो थर्ड राउंड जो पिला जो क्वालिफाई कर जो पिला 417 418 पिलारु आमर 69 पोस्ट पूरा आकुरेटली कहूँ 69 पोस्ट पाखापाखि कहूँ जैसे आम पिला पाइबे, ये 69 पूरा पाखापाखि पूरा ये कर बनई आज 69 मे भी 70 हो पाए, कि पाखापाखि मुझे जाना पूरा 100% डाटा आकुरेट अच्छे, तो पिला पाइबे। तो चलते भिडियोटी
ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ ଦେଖେଇବି ତ ଯେଉଁ ଯାହାର ଯାହାର ଡିଷ୍ଟ୍ରିକ୍ଟ ଯାଉଛି ସେ ଆପଣ ଟିକିଏ ଭଲ କରି ଫୋକସ୍ କରି ଦେଖିବେ। ମୁଁ ଯଦି ଟୋଟାଲ୍ କହିବି ତାହେଲେ ଭିଡ଼ିଓଟି ଲେନ୍ଦି ହେଇଯିବ, ତ ମୁଁ ମେନ୍ ମେନ୍ ଏଇଟା ଆପଣଙ୍କୁ କହୁଛି। ଦେଖନ୍ତୁ ତା ପୂର୍ବରୁ କହି ରଖୁଛି, ଏ ଦେଖନ୍ତୁ ହେଡ଼ିଂ ଦେଇଛି ମୁଁ, ଏଇଟା ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ତା'ପରେ ରହିଲା ଆମର ଫାର୍ଷ୍ଟ ରାଉଣ୍ଡ ମେଲ୍ କେତେ କ୍ୱାଲିଫାଏ କଲେ, ଫାର୍ଷ୍ଟ ରାଉଣ୍ଡ ଫିମେଲ୍ କେତେ, ସେକେଣ୍ଡ ରାଉଣ୍ଡ ମେଲ୍ କେତେ, ସେକେଣ୍ଡ ରାଉଣ୍ଡ ଫିମେଲ୍ କେତେ, ଆଉ ଟୋଟାଲ୍ ମେଲ୍ କେତେ ଜଣ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ, ଆଉ ଟୋଟାଲ୍ ଫିମେଲ୍ କେତେ ଜଣ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ, ଆଉ ମେଲ୍ ଆଣ୍ଡ ଫିମେଲ୍ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ଏଇଟା କେତେ, ଥାର୍ଡ଼ ରାଉଣ୍ଡ ମେଲ୍ କେତେ କଲେ, ଥାର୍ଡ଼ ରାଉଣ୍ଡ ଫିମେଲ୍ କେତେ କଲେ, ଟୋଟାଲ୍ ମେଲ୍ କେତେ କରିଛନ୍ତି ଅଲରାଉଣ୍ଡରେ, ଟୋଟାଲ୍ ଫିମେଲ୍ କେତେ କରିଛନ୍ତି ଅଲରାଉଣ୍ଡରେ, ଆଉ ଗ୍ରାଣ୍ଡ ଟୋଟାଲ୍। ଏଇଟା ଦେଖନ୍ତୁ ଆପଣ ହେଡ଼ିଂ ଦେଖିଲେ, ତା'ପରେ ଗୋଟେ ଜିନିଷ ସବୁ ଲାଇନ୍ ୱାଇଜ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ତ ଆପଣ ପଜ୍ କରି ସବୁ ଦେଖିବେ। ତା ପୂର୍ବରୁ ମୁଁ ଖାଲି ଥାର୍ଡ଼ ରାଉଣ୍ଡ ଆଉ ଗ୍ରାଣ୍ଡ ଟୋଟାଲ୍ଟି କହୁଛି। ଓକେ, ଅନୁଗୁଳରେ ଦେଖନ୍ତୁ ଆପଣ ଯେଉଁମାନେ ଥାର୍ଡ଼ ରାଉଣ୍ଡ କଥା ମାନେ କମେଣ୍ଟ କରୁଥିଲେ, ଦେଖନ୍ତୁ ଥାର୍ଡ଼ ରାଉଣ୍ଡ ହେଲେ ଆପଣ ଡାଇରେକ୍ଟ ମେଲ୍ ଦେଖିଦେବେ କେତେ ଜଣ କ୍ୱାଲିଫାଏ କରୁଛନ୍ତି, ଏଇ ସିକ୍ୱେନ୍ସ ୱାଇଜ୍ ଅଛି। ଓକେ, ତା ପୂର୍ବରୁ ଆଉ ଗୋଟେ କଥା କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ଦେଉଛନ୍ତି ଯେ, ତା'ପରେ ମୁଁ ଆକ୍ଚୁଆଲି କମେଣ୍ଟର ରିପ୍ଲାଏ ଠିକ୍ସେ ଦେଇପାରୁନି, କାହିଁକିନା ମୋ ପାଖରେ ଟାଇମ୍ ସଫିସିଏଣ୍ଟ ରହୁନି। ତ ଦେଖନ୍ତୁ ବର୍ତ୍ତମାନ ବି ଟାଇମ୍ ମୋ ପାଖେ, ଜଷ୍ଟ ଏବେ ମୁଁ ଡ୍ୟୁଟିରୁ ଫେରିଲି, ସୋ ସାଙ୍ଗେ ସାଙ୍ଗେ ଖାଇକି ଆସିକି ଡାଟା ଅଲରେଡ଼ି ବନେଇ ଦେଇଥିଲି, ତ ସାଙ୍ଗେ ସାଙ୍ଗେ ଏବେ ଭିଡ଼ିଓଟି ମୁଁ ବନେଇ ଦେଉଛି, ବନେଇ ଦେଲା ପରେ ମୁଁ ଅପଲୋଡ଼୍ କରିଦେବି। ତ ପାଖାପାଖି ସମୟ ମୋତେ ବହୁତ କମ୍ ମିଳୁଛି, ଯାହା ମୁଁ ଡ୍ୟୁଟି ଟାଇମ୍ରେ ମୋବାଇଲ୍ରେ ନିଜେ ନିଜେ ମୁଁ ଯାହା ଦରକାର ହୁଏ, ମୁଁ ସାଙ୍ଗେ ସାଙ୍ଗେ ତା ଡାଟା ଅଲରେଡ଼ି ମୋବାଇଲ୍ରେ ହିଁ ମୁଁ ମାନେ ଟାଇମ୍ରେ ସେ ଡ୍ୟୁଟି ଆୱାର ଭିତରେ ମୁଁ କାମ ଚାଲିଥିଲା, ମୁଁ ବନେଇ ଦେଇଥାଏ। ତ ଓକେ, ଡ୍ୟୁଟି ଟିକିଏ ମାନେ ଟିକିଏ ଇଏ ହେବାର, ତ ସଫିସିଏଣ୍ଟ ଟାଇମ୍ ମିଳୁ, ତେଣୁ ଡାଟା ଫାଟା ଇଏ ବନେଇବା ଟିକିଏ ଡିଲେ ହେଇଯାଉଛି। ଓକେ, ସେଇଟା ଟିକିଏ ମ୍ୟାନେଜ୍ କରିବେ। ଥାର୍ଡ଼ ରାଉଣ୍ଡ ଏଇଟା ଗଲା, ଆଉ ଦେଖନ୍ତୁ ଏଇଟା ହେଲା ଗ୍ରାଣ୍ଡ ଟୋଟାଲ୍। ଓକେ, ଗୋଟେ ଗୋଟେ ଗ୍ରାଣ୍ଡ ଟୋଟାଲ୍ ପୁରା ମୁଁ କହି ନେଉଛି। ଅନୁଗୁଳରେ କରିଛନ୍ତି 30 ଜଣ, ବରଗଡ଼ରେ କରିଛନ୍ତି 30 ଜଣ, ଭଦ୍ରକରେ 21 ଜଣ, ବାଲେଶ୍ୱରରେ 19 ଜଣ, ଏଇଟା ଦେଖନ୍ତୁ ମେଲ୍ ଆଣ୍ଡ ଫିମେଲ୍ ମିଶେଇକି, ଆଉ ରହିଲା ବଲାଙ୍ଗୀରରେ 35 ଜଣ, ବୌଦ୍ଧରେ 18 ଜଣ। ଆପଣ ପୁରା ପଜ୍ କରି ଗୋଟେ ଗୋଟେ ଦେଖିନେବେ, ଏଇଟା କହୁଛି ବୌଦ୍ଧରେ 18 ଜଣ, କଟକରେ 61 ଜଣ, ଦେବଗଡ଼ରେ 11 ଜଣ, ଢେଙ୍କାନାଳରେ 21 ଜଣ, ଗଜପତିରେ 7 ଜଣ, ଜଗତସିଂହପୁରରେ 44 ଜଣ, ଯାଜପୁରରେ 13 ଜଣ, ଝାରସୁଗୁଡ଼ାରେ 14 ଜଣ, କଳାହାଣ୍ଡିରେ 13 ଜଣ, କନ୍ଧମାଳରେ 8 ଜଣ, କେନ୍ଦ୍ରାପଡ଼ାରେ 24 ଜଣ, କେଉଁଝରରେ 7 ଜଣ। କୋରାପୁଟରେ 8 ଜଣ, ମାଲକାନଗିରିରେ କେହି ନାହାନ୍ତି, ମାଲକାନଗିରି ଡିଷ୍ଟ୍ରିକ୍ଟ ଯାହାକି ନୀଲ ରହିଗଲା। ମୟୂରଭଞ୍ଜରେ 39 ଜଣ, ନୂଆପଡ଼ାରେ 8 ଜଣ, ନବରଙ୍ଗପୁରରେ 4 ଜଣ, ନୟାଗଡ଼ରେ 34 ଜଣ, ପୁରୀରେ 52 ଜଣ। ତା'ପରେ ରହିଲା ରାୟଗଡ଼ା ଡିଷ୍ଟ୍ରିକ୍ଟ 9 ଜଣ, ସମ୍ବଲପୁରରେ 14, ସୋନପୁରରେ ଆମର ସୁବର୍ଣ୍ଣପୁରରେ 10 ଜଣ, ସୁନ୍ଦରଗଡ଼ ରାଉରକେଲାର ଫିଜିକାଲ ଗୋଟେ ଜାଗାରେ ହେଉଥିଲା, ଇଏ ହେଲା 22 ଜଣ। 22 ଜଣ ଦେଖନ୍ତୁ, ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଯେତିକି ପୋଷ୍ଟ ଅଛନ୍ତି, ତ 22 ଜଣ ପିଲା କ୍ୱାଲିଫାଏ କରିଛନ୍ତି। ଖୋର୍ଦ୍ଧା ଆଣ୍ଡ ବିଭିସାରରେ 96 ଜଣ, ତ ଗଞ୍ଜାମ ଆଣ୍ଡ ବ୍ରହ୍ମପୁରରେ 69 ଜଣ। ତା ଦେଖନ୍ତୁ ଇଆଇ ଆଣ୍ଡ ଏବିର ସେମିତି କିଛି ଫିଜିକାଲ ହେଇନି, ମାନେ ତା'ର ସେ ଫିଜିକାଲ କେହି ସେମିତି ହୁଏନି, ବାକି ସବୁ ଡିଷ୍ଟ୍ରିକ୍ଟ ଯେଉଁ ପିଲା ଆମର ଇଏ ହେଇକି ଆସନ୍ତି ଇଆଇବିରେ ପାଆନ୍ତି। ତ ଗ୍ରାଣ୍ଡ ଟୋଟାଲ ହେଲା ଏତିକି, 741 ଜଣ ଟୋଟାଲ୍ କ୍ୱାଲିଫାଏ କରିଛନ୍ତି। ତ ଦେଖନ୍ତୁ ଏଥିରୁ ମେନ୍ କ୍ୱେଶ୍ଚିନ୍ ଆପଣଙ୍କ ପ୍ରାୟ ପିଲାଙ୍କର ରହୁଛି, ସେକେଣ୍ଡ ରାଉଣ୍ଡରେ ଯେଉଁ ପିଲାମାନେ କ୍ୱାଲିଫାଏ କରୁଛନ୍ତି ସେମାନଙ୍କର ଜବ୍ ପକ୍କା ନା ନାହିଁ। ତ ଦେଖନ୍ତୁ ମୁଁ ଯେତିକି ମାନେ ମୁଁ ଆନାଲିସିସ୍ କରୁଛି, ତ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ମାନେ କ୍ୱାଲିଫାଏ କ୍ଲିୟର କରିଛନ୍ତି, କାହିଁକିନା ସେକେଣ୍ଡ ରାଉଣ୍ଡ ଯଦି ଆପଣ କ୍ୱାଲିଫାଏ କଲା ପରେ ପୋଷ୍ଟ ବଢ଼ୁଛି, ମାନେ ତମେ ତ ମାନେ ସେଫ୍ ଜୋନ୍ରେ ରହିଲ ନା, ତା'ମାନେ ଆପଣଙ୍କର ଜବ୍ ପୁରା ସିଓର। ତ ଥାର୍ଡ଼ ରାଉଣ୍ଡରେ ଯେଉଁମାନେ କ୍ୱାଲିଫାଏ କଲେ ସେଥିରୁ ଯେତିକି ପୋଷ୍ଟ ଥିଲା ଆମର ସେତିକି ପିଲା ପାଇବେ, ବାକି କିଛି ପିଲା ମାନେ ବାକି ପିଲା ଡିସ୍କ୍ୱାଲିଫାଏ ହେବେ। ତ ଥାର୍ଡ଼ ରାଉଣ୍ଡରେ କେତିକି ପିଲା ପାଇବେ ଆଉ କେଉଁ ଜାଗା ପାଇବେ, କଟ୍ ଅଫ୍ କେତେ ଯିବ, ଓକେ, ତ ତା ବିଷୟରେ ଗୋଟେ ଆନାଲିସିସ୍ କରିବାକୁ ପଡ଼ିବ, କାହିଁକିନା ପ୍ରାୟ ପିଲାଙ୍କର କମେଣ୍ଟ ରହୁଛି, ପ୍ରାୟ ମୁଁ ବି କମେଣ୍ଟର ରିପ୍ଲାଏ ଦେଇପାରୁନି। ଏଇ ଟାଇପ୍ର ଯେଉଁ କମେଣ୍ଟର ମାନେ କମେଣ୍ଟ ଆସୁଛି ଯେ ଏତିକି ମାର୍କ ରଖିଛି ଏତିକି ହେବ ନା ନାହିଁ, ମାନେ ତା ଆନ୍ସର୍ ଦେଲାବେଳକୁ ବି ମୋତେ ବି ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ଯେ ଏତିକିରେ ହେବ କି ନା, କାହିଁକିନା ମୁଁ ବି ସେମିତି ଆକୁରେଟ୍ କହିପାରିବି ନା ଏତିକିରେ ହେବ କି ନ ରହିବ, ହେଲା, କାହିଁକିନା ଏକ୍ଜାମ୍ ଦେଲା ପରେ ପ୍ରାୟ ପିଲାଙ୍କର ମାଇଣ୍ଡଟା ଟିକିଏ ପୁରା ମାନେ ରେଜଲ୍ଟ ଉପରେ ଫୋକସ୍ ଥାଏ, ହେବ କି ନ ହେବ, ଏଇ ଟାଇମ୍ରେ ଏନି ଟାଇମ୍ ଚାଲେ।
ତ ସେ ବି ଠିକ୍ ସେ ମାନେ ସେଇଟା ଏମିତି ଗୋଟେ ସମୟ ହେଟା ସମସ୍ତଙ୍କର ଏଇ ଟାଇମ୍ରେ ଏମିତି ମାଇଣ୍ଡଟା ହୁଏ। ଦେଖନ୍ତୁ ଗୋଟେ କଥା କହିବି, କିଛି ଆପଣ ଭାବନ୍ତୁନି କି ହେବ ନ ହେବ, ଏଇଟା କିଛି ଆମ ହାତରେ ନାହିଁ କି ଆପଣଙ୍କ ହାତରେ ନାହିଁ, ଆପଣ ଆପଣଙ୍କ କାମ କରିଦେଇଛନ୍ତି, ବାକି ରହିଲା ରେଜଲ୍ଟ ବାହାରିଲା ପରେ ସବୁ ଜଣାପଡ଼ିବ। ଆଉ ନିଜେ ଆମେ ସେମିତି ହେବ କି ନ ହେବ ଏମିତି ମନ ଖରାପ କଲେ କିଛି ଇଏ ନାହିଁ, ସେ ଯାହା ହେବ ସେତେବେଳେ ଅଟୋମେଟିକ୍ ଯାହା ହେବ ଦେଖାଯିବ ହେଲା। ତ ସେଥିପାଇଁ ଓରେଡ଼ି ହେବା ଦରକାର ନାହିଁ, ଏତେ ବି ଭାବିବା ଦରକାର ନାହିଁ, ତେଣୁକରି କିଛି ଚିନ୍ତା କରନ୍ତୁନି, ଯାହା ହେବ ସମୟ ଆସିଲେ ଅଟୋମେଟିକ୍ ଜଣାପଡ଼ିବ, ବେଶୀ କିଛି ଭାବିବା ଦରକାର ନାହିଁ। ଆପଣ ତମେ ଆପଣଙ୍କର ମାନେ ବେଷ୍ଟ ଦେଇଦେଇଛ, ସୋ ସେଥିପାଇଁ ଓରେଡ଼ି ହେବନି, ଯାହା ହେବ ଦେଖାଯିବ, କିଛି ଆମ ହାତରେ ନାହିଁ ଚେଞ୍ଜ କରିହେବ କି ଇଏ କରିହେବ, ହେବାର ଥିଲେ ହେବ ନ ହେବାର ଥିଲେ ନାହିଁ, ଓକେ। କିନ୍ତୁ ସଦାବେଳେ ପ୍ରାକ୍ଟିସ୍ ଛାଡ଼ନି, ପ୍ରାକ୍ଟିସ୍ କଣ୍ଟିନ୍ୟୁ ରଖ, କିନ୍ତୁ ମାନେ ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ଥାର୍ଡ଼ ରାଉଣ୍ଡ ମିଳିଲା ଗୋଟେ ଚାନ୍ସ, ସେଇଟା ବଡ଼ କଥା, ଓକେ। ତ ଥାର୍ଡ଼ ରାଉଣ୍ଡ ଆଟେମ୍ପ୍ଟ କରାହେଇଛି, ତ ସେଥିରୁ ବି କିଛି ପିଲା ପାଇବେ, ଓକେ। ସେଥିପାଇଁ ବେଶୀ ଓରେଡ଼ି ହୁଅନ୍ତୁନି କି କେତେ କ'ଣ ରେଜଲ୍ଟ ବାହାରିବ କେବେ, ସେତେ କିଛି ଭାବିବା ଦରକାର ନାହିଁ, ଯେତେବେଳେ ତା'ର ହେବ କଥା ଅଟୋମେଟିକ୍ ସେ ହେଇଯିବ। ରେଜଲ୍ଟ କେତେବେଳେ ବାହାରିବ ଆପଣ ବେଶୀ ଭାବିଦେଲେ କ'ଣ କାଲି ବାହାରିଯିବ, କିଛି ବାହାରିବନି, ସେ ତା'ର ସମୟ ହେଲେ ରେଜଲ୍ଟ ବାହାରିବ, ସମୟ ହେଲେ ଡିବି ଟାଇମ୍ ହେଲେ ଡିବି ହେବ, ସେ ସମୟ ଅନୁସାରେ ତା'ର ଅଟୋମେଟିକ୍ ହେଇଚାଲିବ। କିନ୍ତୁ ଆପଣ ଅଯଥା ବେଶୀ ଭାବନ୍ତୁନି କେବେ ହେବ, ଏ କେବେ ହେବାଟା ଠିକ୍ ନୁହଁ, ଏଇଟା ମାଇଣ୍ଡରେ ରଖନ୍ତୁ। ମାନେ ମଣିଷ ଧୈର୍ଯ୍ୟ ଧରିବା ଉଚିତ, ଓକେ। ତ କେବେ ହେବ କେବେ ଏଇ ଯେଉଁ ଜିନିଷଟା ଅଧୈର୍ଯ୍ୟ ହେବାଟା ଠିକ୍ ନୁହଁ, ପେସେନ୍ସ ରଖିକି ପୁରା ସ୍ଥିର ମନରେ କେବେ ହେବ ୱାର୍ଡ଼ଟା ମାଇଣ୍ଡରୁ ବାହାର କରିଦିଅନ୍ତୁ। ଆପଣ ଦେଇଦେଇଛନ୍ତି ଆପଣ ବେଷ୍ଟ, ଚୁପ୍ ହେଇକି ପୁରା ବସି ପଡ଼ନ୍ତୁ, ଅନ୍ୟ କାମ କରନ୍ତୁ, ବେଶୀ ମାନେ ଇଏ ଉପରେ ଭାବନ୍ତୁନି। ଇଏ ତା'ର ହେବା ବାଟରେ ହେବ ଅଟୋମେଟିକ୍ରେ, ଆଉ ଟାଇମ୍ ଆସିଲେ ହେବ, କିନ୍ତୁ ଆପଣ ବେଶୀ ଭାବନ୍ତୁନି, ଭାବିଲେ ଠିକ୍ ନୁହଁ ଏଇଟା ଜିନିଷଟା, ଓକେ। କାହିଁକିନା ମୁଁ ଏକ୍ସପିରିଏନ୍ସରୁ କହୁଛି। ତ ଦେଖନ୍ତୁ ଏତିକି ପିଲା ଫାଇନାଲ୍ କଲେ, ୟା ପରେ ବାକି ରହିଲା କ'ଣ କେମିତି ସିଲେକ୍ସନ୍ ଯିବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ରାଉଣ୍ଡ, ଥାର୍ଡ଼ ରାଉଣ୍ଡରେ କେତେ ପିଲା ପାଇବେ କ'ଣ ପାଇଲେ, ଅପ୍ ଟୁ ଜଏନିଂ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଓ SSS କମ୍ବାଇନ୍ର ପୁରା ମୁଁ ଟୋଟାଲ ଜଏନିଂ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ପାଇବି ଆପଣଙ୍କୁ ଦେବି, ଓକେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ହେଲା। ତ ମୁଁ ଧୀରେ ଧୀରେ ଏଇଟା ସ୍କ୍ରଲ୍ ବି କରିଦେଇଛି, ଆପଣଙ୍କୁ ଟିକିଏ ପଜ୍ କରିକି ଏଇଟା ଦେଖିନେବେ ହେଲା, କାହିଁକିନା ଗୋଟେ ଗୋଟେ କହିଲା ବେଳେ ବହୁତ ଭିଡ଼ିଓଟି ଲେନ୍ଦି ହେଇଯିବ, ଓକେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଯଦି ଆଉ କିଛି ଡାଉଟ୍ ଅଛି ତ ମୋତେ ହ୍ୱାଟ୍ସଆପ୍ରେ ଆପଣ ମୋତେ ଜଣାଇ ପାରିବେ, ମୁଁ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଅଲରେଡ଼ି ଦେଇଦେଇଛି, ନହେଲେ ଟେଲିଗ୍ରାମ ଲିଙ୍କ୍, ଟେଲିଗ୍ରାମ ଗ୍ରୁପ୍କୁ ମୁଁ ଗୋଟେ ଓପନ୍ କରିଛି, ତା'ର ବି ଲିଙ୍କ୍ ଦେଇଦେବି, ହଁ ଆପଣ ଡାଇରେକ୍ଟ ମୋତେ ପଚାରି ପାରିବେ। ତ ରହୁଛି ଫ୍ରେଣ୍ଡସ୍।